ଗୋଟିଏ ପଟେ କରୋନାର ଛାଟ, କରୋନା ଯେଭଳି ଭାବରେ ଗରିବ ଲୋକଙ୍କୁ ହନ୍ତସନ୍ତ କରିକରି ଆଜି ତାଙ୍କର ଆର୍ଥିକ ଅବସ୍ଥାକୁ ଆଜି ବହୁତ ବଡ଼ ସଙ୍କଟ ଭିତରକୁ ଠେଲି ନେଇଯିବା ପରିସ୍ଥିତି ଭିତରେ, ଥରେ ନୁହଁ ଆଗରୁ ଥରେ ମଧ୍ୟ ବିଜୁଳି ଦର ବଢ଼ିଥିଲା, ଇଏ ଦ୍ୱିତୀୟବାର କରୋନା ପରିସ୍ଥିତି ଭିତରେ ମଧ୍ୟ ଦ୍ୱିତୀୟବାର ରାଜ୍ୟ ସରକାର ଆଜି ବିଜୁଳି ଛାଟ ମାରିଛନ୍ତି। ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଆଜି ମଧ୍ୟବିତ୍ତ ପରିବାରର ଲୋକଟିଏ ବା ପରିବାରଟିଏ ବା ଗରିବ ଲୋକଟିଏ ଆଜି କାମ ନାହିଁ, ବେରୋଜଗାର ହେଇକରି ବୁଲୁଛି, ଆଜି ସରକାର କାମ କରିପାରିଲେ ଦେଇପାରିଲେ ନାହିଁ। ଏ ପରିସ୍ଥିତି ଭିତରେ ଆଜି ବିଜୁଳି ଦର ବଢ଼େଇବାର ଆବଶ୍ୟକତା ନଥିଲା। ଆପଣ ଦେଖନ୍ତୁ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନେ ଯେଉଁମାନେ କାମ ନେଇ ମାନେ ଆଜି କଣ୍ଟ୍ରାକ୍ଟରେ ବା ଠିକା ନେଇଛନ୍ତି, ସେମାନଙ୍କ ପାଖରେ ବକେୟା ପାଖାପାଖି 6,000 କୋଟି ଟଙ୍କା ଆଜି ବକେୟା ପଡ଼ିଛି। ତାକୁ ଆଦାୟ କରିବା ପାଇଁ ସରକାରୀ ଅଧିକାରୀମାନେ ସରକାର ତତ୍ପରତା ପ୍ରକାଶ କରୁନାହାନ୍ତି, କିନ୍ତୁ ଗରିବ ଲୋକମାନଙ୍କର ପାଇଁ ଛାଟ ମାରୁଛନ୍ତି। ଏଟା ନିଶ୍ଚିତ ଭାବରେ ପ୍ରତ୍ୟାହାର କରିବା ପାଇଁ ଆମର ଦୃଢ଼ ଦାବି ଅଛି। ଏ କଥା ଆଜି ମଧ୍ୟ ଆମେ ବିଧାନସଭାରେ କହିଛୁ, କିନ୍ତୁ ରେକର୍ଡିଂ କରାଇପାରିନାହୁଁ। ଏବେ ଆମେ ଏକଥାକୁ ଯେତେବେଳେ ଜିରୋ ଆୱାର ଆସିବ ସେତେବେଳେ ଆମେ ଏକଥାକୁ ରେକର୍ଡିଂ କରିବୁ। ଆବଶ୍ୟକ ପଡ଼ିଲେ ଏ ଦାବିକୁ ଆହୁରି ଦୃଢ଼ତର ଦୃଢ଼ କରିକିରି ନିଶ୍ଚିତ ଭାବରେ ହାଉସ୍ ଉପରେ ଆମେ ଆଟାକ୍ କରିବୁ। ଆନ୍ଦୋଳନ ତ ନିଶ୍ଚିତ ଭାବରେ ବିଧାନସଭା ବାହାରେ ଆନ୍ଦୋଳନ ଆରମ୍ଭ ହୋଇଯାଇଛି ଅଲରେଡ଼ି। ଇଏ ଆନ୍ଦୋଳନ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବ୍ଲକ୍ ସ୍ତର ପର୍ଯ୍ୟନ୍ତ ଯିବ, ଏବଂ ବିଶେଷ କରିକି ଆପଣ ଦେଖନ୍ତୁ ଏହାରି ଉପରେ ଯେଉଁମାନଙ୍କର ବକିଆ ସବୁ ପଇସା ବାକି ରହିଛି ଗରିବ ଲୋକମାନେ, ତାକୁ ଲାଇନ୍ କାଟି ଦେଉଛନ୍ତି, ତାଙ୍କୁ ମିଛ କେସ୍ ଦେଇକରି ତାକୁ ଆରେଷ୍ଟ କରାଉଛନ୍ତି, ବହୁତ ଅନ୍ତସନ୍ତ କରୁଛନ୍ତି। ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଆଗାମୀ ଦିନରେ ଏ ଗରିବ ଲୋକମାନଙ୍କ ପାଇଁ ଯେଉଁ କଷ୍ଟ ପାଉଛନ୍ତି ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।